चक्रधर नायक भुवनेश्वर इंद्रमणि समति गच्छति साक्षात करतु चक्रधर नायक समति गच्छति इंद्रमणि साक्षात करतु अनुपम जेना खोजुଛନ୍ତି ତାଙ୍କର 5 ବର୍ଷର ପୁଅ ହଜି ଯାଇଛି ରୁଦ୍ର ନାରାୟଣ ବଳ ତୁମେ କହୁଥିଲ ତ ଯଦି କିଏ ଶ୍ରୌଚ ବ୍ୟକ୍ତି ତାକୁ ପାଆନ୍ତି ଏହି ସୂଚନା କେନ୍ଦ୍ରକୁ ଆଣି ଏଠାରେ ଦିଅନ୍ତୁ ତାଙ୍କର ମା ଅପେକ୍ଷା କରିଛନ୍ତି ଅନୁପମ ଜେନା ଚକ୍ରଧର ନାୟକ ରୁଦ୍ରମଣି ସମୁଦ୍ର ଅପେକ୍ଷା କରିଛନ୍ତି ସୂଚନା କେନ୍ଦ୍ର ସାକ୍ଷାତ କରନ୍ତୁ ଚକ୍ରଧର ନାୟକ ବର୍ତ୍ତମାନ ପ୍ରଭୁ ସୋମନାଥ ଦେବାଙ୍କର ତ୍ରିରଙ୍ଗ ଲାହାଟି ବସ୍ତ୍ର ଅର୍ପଣ କରିବା ପାଇଁ ବାବୁଙ୍କୁ ବାବୁ ଅର୍ପଣ କରିବେ ଏବଂ ମୁଁ ଅନୁରୋଧ କରିବି ତାଙ୍କୁ ବିପଦ କରିବା ପାଇଁ ଦେଖାଯାଉନି ନା କଣ